ସେଇ ମହାପୁରୁଷ ପାଖରେ ଶୋଇକି ଟଙ୍କା ଆଣୁଛି ଆଉ ମୁଁ ସେଇ ପଇସାରେ ମଦ ପିଇ ବୟସ କରୁଛି ଏଇଆ ଭବିଷ୍ୟତ ତମେ ମାନେ ଆପଣ ମଦ ପିଉଛନ୍ତି ମଦ ସ୍ୱାସ୍ଥ୍ୟକୁ ଖରାପ କରେ ମଦଙ୍କ ପରିବାରରେ ଅଶାନ୍ତି ସୃଷ୍ଟି କରେ ମଦ ସମାଜରେ ସମ୍ମାନ ହାନି କରେ ଆପଣ ମାନେ ମଦ ଠାରୁ ଦୂରରେ ରୁହନ୍ତୁ ଭଲରେ ରୁହନ୍ତୁ ଧନ୍ୟବାଦ ତାପରେ ଜାଣିକି ଆପଣ ମଦ ପିଉଛନ୍ତି ମୋରେ ମରିବ ତୋରେ ଦରିଦ୍ର ହବ ଛାଡ ଆମର କଣ ଯାଉଛି ଏ ଚାଲ ଭିଡିଓ ଦେଖିବା ସକାଳେ ସଞ୍ଜ ଆଙ୍କର ଖାଲି ମାଲ ଦିଅ ଆମ ଗାଁରେ ଆଜି ପଞ୍ଚାୟତ ବସିଛି ଆମ ଗାଁର ସନା ପୁଅ ସନିଆ ଲକ୍ଷ୍ମୀ ନାନୀ ଝିଅ ନଖୁଲି ଆଉ ଦି ଜଣ ରାତି ଅଧିକ ଚାଲିଥିଲା ଧରା ପଡିଛନ୍ତି ଏ ଗାଁ ପଞ୍ଚାୟତରେ ମିଟିଂ ଅଛି ଗଲେ ସମାଧାନ ହବ ସମସ୍ତେ ଆସିଗଲେ ତ ଆଜ୍ଞା ଥାନ୍ତେ କିରେ କେମ୍ପା ଥାନ୍ତେ ଏମାନଙ୍କର କଣ ହେଇଛି ଥାନ୍ତେ ଇଏ ଦି ଜଣ ଯାକ ଅନ୍ଧାରେ କୋଠରେ ଭିତରେ କେମ କରୁଥିଲେ ଥାନ୍ତେ ଆଜିକାଲି ଝିଅମାନେ ଇଜ୍ଜତ ବୋଲି କିଛି ରଖୁନାହାନ୍ତି ଆରେ କେପା ଥାନ୍ତେ ସବୁ ତ ଆସିଲେ ସେ ରଙ୍ଗ କୁଆଡ଼େ ଗଲା କିରେ ଥାନ୍ତେ ରଙ୍ଗ କୁହା ହେଇଛି ସେ ଆସୁଥିଲେ ସେଇ ଆସିଲେ ଏସବୁ ସମସ୍ୟାର ସମାଧାନ କରିପାରିବ ଥାନ୍ତେ ଏଇ ପୁରା ରଙ୍ଗ ବାଜିଲାଣି ମୋର ସବୁ ଗୁରୁଜନ ମାନଙ୍କୁ ନମସ୍କାର ମୋର ଯୋଉ କଷି କଷି ଦିଅର ମାନେ ଅଛନ୍ତି ସେମାନଙ୍କୁ ମୋ ଅନ୍ତର ଭିତରୁ ନବବର୍ଷର ଶୁଭେଚ୍ଛା ଆଉ ଏବଂ ମୋର ଏଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ଚୁଚୋମାଙ୍ଗ ତୁ ତ ଆସିଗଲୁଣି ତୁ ଏବେ ଏମାନଙ୍କ କଥା ବୁଝ ଠିକ ଅଛି ସାର୍ ଚାଲ ଆମେ ଯିବା ଚାଲ ସାର୍ ଏ ସନିଆ ରଙ୍ଗ ବାପା ମୁଁ ଏ ନୁକୁଲିକି ବହୁତ ଭଲ ପାଉଛି ତାହେଲେ ଅସୁବିଧା କୋଉଠି ରହିଲା ଅସୁବିଧା ଅଛି ଗୋଟେ ନୀଚ ଜାତିର ପୁଅ ଘରକୁ ଗୋଟେ ଉଚ୍ଚ ଜାତିର ଝିଅ କେମିତି ବୋହୁ ହେଇଯାଇପାରିବ ଉଚ୍ଚ ନୀଚର ଭେଦଭାବ ଭଗବାନ କରିନାହାନ୍ତି ଏଇ ମଣିଷମାନେ କରିଛନ୍ତି ଆମେମାନେ ନିଜକୁ ପରିବର୍ତ୍ତନ କରିବା ଦରକାର
दुनिया रे आमे केते दिन बचिबा जानि छथि जानि नाहंती ताहाले आमे उच्च नीच जातिर भेदभाव करि कोन पाइबा आमे समस्त एक हेबा दरकार ता माने तमे माने सब कोन कहउछ ए दि जण कर बाघर करि दबा समस्त जतले राजी हेलेनी ताले रंगोपा जहा कुछ ठीक होउछ ए दुही को विवाह करि दबा समस्त जतले कहउछंदी ताले मु भी राजी अच्छा सोनिया फलटा कोउडी पाइ कहिलु कहिलु ते लाज कोन करछु मो ए मु कहिबिनि से कहिबो कोउनु कथा कह कि रंगी भाउज आमे दिण देखिया को जाइथिलु सिनेमा दमन हेले सेठी आम दिण को मन टिके हेला छन छन ओ आमे टिके हेई गलु कन कन हेले सेठी आम को धरि नै गलु गामर सन्य सेति पाई बांधु छी मु आजि विवाहर बंधन ତମେ ଚାଖଣ କରି ଖାଇବ ବୋଲି ମୋତେ ପଡ଼ିଶା ମାତି ଦିଅନ୍ତି ଇଏ ମଦୁଆ ମାନଙ୍କୁ ଯଦି ଏଇଭଳିଆ ସ୍ତ୍ରୀ ମିଳନ୍ତା ମଦୁଆ ମାନେ କେତେ ଖୁସି ହୁଅନ୍ତା ସାଙ୍ଗ ଏଇଥିପାଇଁ ବେଳେବେଳେ ଭଲ ଲାଗିବ ପରିବାରଟା ଏତେ ଖରାପ ଏ କଥା ମୁଁ ଜାଣିଦେଲେ ମୋ ଝିଅକୁ ତମ ଘରେ ବାହା କରିନଥାନ୍ତି ତମ ପୁଅ ଏତେ ଖରାପ ଦୁଆ ମୋ ଝିଅକୁ ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ଓହୋ ସମୁଦ୍ରଣୀ ଏତେ ଜୋର ପାଟି କରନ୍ତୁନି ଟିକେ ରୁହନ୍ତୁ କ'ଣ ହେଇଛି ଦେଖିବା ଏ ସୋନିଆ ସୋନିଆ ମୋ ବାପା କାଇଁ ଚିଲଉଛ କହିଲ ଆରେ ସୋନିଆ ବାପା ମୁଁ ତ କହୁଥିଲୁ ବୋଉ ତାଙ୍କ ବାପାରୁ ଯାଇଛନ୍ତି ବୋଲି ଆଉ ଇଏ ସମୁଦ୍ରଣୀ ଆସି କ'ଣ କହୁଛନ୍ତି ମଦ ପିଇ ତାକୁ ଘରେ ଛାଡ଼ି ଦେଇ ଆସୁ ବୋଲି ମତେ ଲାଗୁଛି ତୁ ଅଜଣା ଜଣ ଭାତ ଖାଉଛୁ ନାଇଁ ତୋରି ପାଇଁ ମୋ ଝିଅ ଜୀବନ ନଷ୍ଟ ହେଇଗଲା କେବଳ ତୋରି ପାଇଁ ମୋ ଝିଅ ଆଜି ଘୋଡ଼ା ବଦ ଗୋଟେ ବାହା ହେଲା କାହାରିକି ମୁଁ ଛାଡ଼ିବିନି ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି ନେଇକି ପଞ୍ଚାୟତ ଠିଆ କରିବି ବାହାଘର ହେଇଥିଲା ସେ ଟୋକାଟା ମଦ ବିକି ତା ସ୍ତ୍ରୀ କି ବାଡ଼ଉଛି ବାଡ଼େଇକି ଘରୁ ବାହାର କରିଦେଇଛି ସେଇ ଯୋଗୁ ପଞ୍ଚାୟତ ବସିଛି ରଙ୍ଗ ତ ଅଛି ବୁଝିବ ସିଏ କଣ ବୁଝିବ ସାନ୍ତେ ତା ସ୍ୱାମୀ ମଦ ପିଇଛି ସେଠି ବୁଲୁଛି ତା କଥା ବୁଝିପାରୁନି ସିଏ କଣ ବୁଝିବ ରଙ୍ଗ ଆମ ଗାଁ ଟୋକା ସବୁ ବଦନାମ କରିସାରିଲେଣି ସାନ୍ତେ ଆପଣ ଜାଣିନାହାନ୍ତି ସେ ସ୍ତ୍ରୀ ଲୋକ ବିଷୟରେ ହଁ ସାନ୍ତେ ରଙ୍ଗ ଆମ ଗାଁଟାକୁ ବଦନାମ କରିସାରିଲାଣି ହଁ ସାନ୍ତେ ସେ ରଙ୍ଗ ପରପୁରୁଷ ପାଖରେ ଶୋଇ ଟଙ୍କା ଆଣିଲା ଆଉ ତା ସ୍ୱାମୀ ମଦ ପିଇଲା ଏଥିରେ କ୍ଷତି କଣ ଯାଇଥିଲା ଆଉ ସେଦିନ ରାତିରେ ମୋ ପୁଅ ଦେହ ବହୁତ ଖରାପ ହେଲା ହେ ଭଗବାନ ମୁଁ କଣ କରିବି ଏମାନଙ୍କ ଦେହ ବହୁତ ଖରାପ ଏମାନଙ୍କ ମା ତ ଛାଡ଼ିକି ଆର ପାରି ପଳେଇଲା ଦିଟା ଛୁଆ ଜଣଙ୍କର ଦେହ ବହୁତ ଖରାପ ସାହି ଭାଇ କେହି ବି ଟିକେ ମୁହଁକୁ ଚାହୁଁନାହାନ୍ତି ନା ମୁଁ ଏମାନଙ୍କୁ ଛାଡ଼ିକି କାମ ଧନ୍ଦାକୁ ଯାଇପାରିବି କିଏ ମୋତେ ଏ ସମୟରେ ସାହାଯ୍ୟ କରିବ ଆରେ ସନା କଣ ହେଇଛି ପୁଅ ଦେହ ବହୁତ ଖରାପ ଏତେ ଜ୍ୱର ହେଇଛି ତାକୁ ତୁ ମେଡିକାଲ ନେଇ ଘରେ ରଖିଛୁ କଣ କରିବି ଭାଉଜ ମୋ ପାଖରେ ଟଙ୍କାଟେ ପଇସା ନାହିଁ ହଉ ହଉ ହଉ
ଏତେ ଦିନ ହେଲା ଜ୍ୱର ହେଲାଣି ତାକୁ ତୁ ମେଡିକାଲ ନ ନେଇନୁ ହଁ ହେଲା ହେଲା ତୋ ରଙ୍ଗ ଭାଉଁଶ କ'ଣ ତୋ ପାଇଁ ମରିଯାଇଛି ବ୍ୟସ୍ତ ହନା ଚାଲ ମୁଁ ଏ ଛୁଆକୁ ମେଡିକାଲ ନେଇକି ଯିବି ଆସ ଆଇ ବାଇରୁ ଥ ଟିକେ हेलो ए रंग तू पर आम गाँव सुना बो रंगवती शांते से खाली आम गाँव सुना बो नुहे ଏ ରଙ୍ଗର ସ୍ୱାମୀ ମଦ ଛାଡ଼ିଦେଲା ଆଉ ଆପଣମାନେ ଯଦି ମଦ ପିଉଥାନ୍ତି ତାହେଲେ ଆପଣମାନଙ୍କୁ ଅନୁରୋଧ ଆଜିଠୁ ମଦ ଛାଡ଼ିଦେବେ ଆଉ ଏ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି ମୋର ସମସ୍ତଙ୍କୁ ଅନୁରୋଧ ଲାଇକ୍ ସେୟାର ଆଉ କମେଣ୍ଟ ଦିଅନ୍ତୁ।